ଆଜି ହେଉଛି ଦ୍ୱିତୀୟା ଓଷା ବା ଦ୍ୱିତୀବାହନଙ୍କ ଓଷା। ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ କେବେ ବି କରିନି। ତ ଏଠି ଭୋଗ ସାରି କିଛିଟା ପନିପରିବା ଆଣିଛି, କାଲି ଦ୍ୱିତୀୟା ଘାଣ୍ଟ ହେବ। ତା ପରଦିନ ସକାଳୁ ଉଠି ସ୍ନାନ କରି ଠାକୁରଙ୍କୁ ମେଲାଣି କରି ଭୋଗ ରାଗ ପୋଖରୀ କୂଳରେ କରି ବାଲୁକା ଯେଉଁ ବସେଇଥିଲୁ ସେକୁ ମେଲାଣି କଲୁ। ତାପରେ ବାହାରିଲି ଶିବ ମନ୍ଦିର। ହେଲେ ହଠାତ୍ ଆକାଶରେ ଆସିଲା ହେରି କଳାହାଣ୍ଡିଆ ମେଘ। ତାପରେ ଆଉ କ'ଣ, ମେଘ ଏତେ ଜୋରସେ ହେଲା ଯେ ବାଟ ସାରା ରହି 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 ଆମେ ଚାଲିଲୁ ମନ୍ଦିର। ଫାଇନାଲି କିଛି ସମୟ ପରେ ମନ୍ଦିରରେ ପହଞ୍ଚିଗଲୁ। ତାପରେ ଆଉ କ'ଣ, ଦେଖ ମନ୍ଦିରର ଭ୍ୟୁଟା ଦେଖ, ଚାରିଆଡ଼େ ପୁରା ପୋଖରୀ ହେଇଯାଇଛି। ଆଉ କ'ଣ, ବର୍ଷାରେ ତ ପୁରା ପୋଖରୀ। ଆଉ ତ ଫାଇନାଲି ଶିବ ମନ୍ଦିର ଆସିକି ପହଞ୍ଚିଗଲୁ। ଭିତରୁ ମୁଁ ଦେଖେଇ ପାରିବିନି, କାହିଁକିନା ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ ବାହାର ପଟୁ ଦେଖାଉଛି। ତାପରେ ମନ୍ଦିରରେ ଭୋଗରାଗ ସାରି ବାହାରିଲି ଘରକୁ। ଏଠି ଘରକୁ ଆସିଲା ପରେ ଛୋଟ ପିଲାଙ୍କ ପାଇଁ ଚୁଡ଼ା ଘସା, ସୁଜି କ୍ଷୀରି, ଦ୍ୱିତୀୟା ଘାଣ୍ଟ ସବୁ ହେଇଥିଲା। ଛୋଟ ପିଲାଙ୍କୁ ଡାକି ଖାଇବାକୁ ଦେଲି। ତ ଏଠି ଦେଖ, ଛୋଟ ପିଲାମାନେ ଖାଇଲେ ମନ ଖୁସିରେ, ମୁଁ ବି ଖାଇଲି। ତ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।